ಫೋಟೋ ಕಳ್ಸವಾಡಲ್ಲ ಸರ್ ವರ್ತಮಾನ ಸಾಧಾರಣ ನಿರ್ವಾಚನ ಲೋಕಸಭಾ ಪ್ರಾರ್ಥಿ ಹಿಸಾಬರು ಕಂಟೆಸ್ಟ କରୁଛନ୍ତି କଣ ମୁଦ୍ଦା ରହିବ କଣ ମୁଦ୍ଦା ତ ଆମର ହେଲା ଯାହା ଆମର ପ୍ରଧାନମନ୍ତ୍ରୀ ବିଜେପି ସରକାର ପାଞ୍ଚ ବର୍ଷ ଭିତରେ ଯାହା କାର୍ଯ୍ୟ କରୁଛନ୍ତି ଭାରତବର୍ଷ ପାଇଁ ଏବଂ ରାଜ୍ୟ ପାଇଁ ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ ଏବଂ ସବକା ସାଥ ସବକା